ଜୟ ଭୋଲେନାଥ। ତ ମୁଁ ଏବେ କଲେଜ ପାଇଁ ରେଡ଼ି ହେଇଗଲି। ଏବେ ଯିବି, ସ୍କ୍ରିପ୍ଟ ଆସିଲାଣି ଭଏସ୍ ଦେବାକୁ। ଭଏସ୍ ଦେଇସାରି ଖାଇକି ତାପରେ ବାହାରିଯିବି କଲେଜ। ଆଜି ଅଛି ସରସ୍ୱତୀ ପୂଜାର ପ୍ରିପାରେସନ୍। ଚାଲନ୍ତୁ, କଲେଜରେ ଦେଖିବି କ'ଣ ପ୍ରିପାରେସନ୍। ମୁଁ ଆଳୁ ପରଟା ଖାଇକି ବାହାରି ଯାଇଥିଲି କଲେଜ। ତାପରେ କଲେଜରେ ପୁରା ସମସ୍ତେ କାମରେ ବିଜି। ସତ କଥା କହିଲେ, ଘରେ ସେତିକି କାମ କରିବା ପାଇଁ ଯଦି ଏତିକି ଜୋସ୍ ଆସନ୍ତା, ତାହେଲେ ମାର୍କ ବୋଧେ ବହୁତ ହେଲ୍ପ ହେଇଯାଇଥାନ୍ତା। କେଜାଣି କଲେଜରେ କେଉଁଠୁ ଆସେ କାମ କରିବା ପାଇଁ ଏତେ ଜୋସ୍। ସବୁ ଝାଡ଼ୁ ଫାଡ଼ୁ ଧରିକି ପୁରା ରେଡ଼ି କାମ କରିବା ପାଇଁ। ତ ଆକ୍ଚୁଆଲି ନାଇଁ, ଘରେ ବି କାମ କରେ, କିନ୍ତୁ କଲେଜରେ ସେଇଟା ଗୋଟେ ଅଲଗା ପ୍ରକାର ଜୋସ୍ ଆସେ ଆଉ କାମ କରିବାକୁ। ଏଇଠି ସମସ୍ତେ ଛୋଟ ମାନେ ମୁରୁଜ ପକାଇବାରେ ବିଜି ଥିଲେ ସମସ୍ତେ ମୋ ସାଙ୍ଗମାନେ। ତାପରେ ଆମେ ସେପଟେ ଏଠି ଝୋଟି ପକାଇ ସାରିଥିଲୁ ଅଲରେଡ଼ି। ତାପରେ ଭୋକ କଲା, ସେତେବେଳକୁ 2ଟା ପାଖାପାଖି ବାଜିଗଲାଣି। ତ ସେଠି ଭୋକ କଲା। ତାପରେ ମ୍ୟାଡ଼ାମ୍ ଦେଇଥିଲେ ପଇସା ଖାଇବା ପାଇଁ। ଆମେ ଯାଇଥିଲୁ ଚାଟ୍ ଖାଇବା ପାଇଁ। ଖାଇସାରି ଆସି ପୁଣି ଥରେ ଆମେ ସବୁ ଲାଗିଯାଇଥିଲୁ କାମରେ। କାମ କମ୍, ମଜା ମସ୍ତି ବଦମାସି ଅଧିକ ଥିଲା। ତାପରେ ଏଇଟା ତ ଆମର ଲାଷ୍ଟ ଇୟର୍, ନେକ୍ସଟ ଇୟର୍ ତ ଆମେ ନଥିବୁ। କଲେଜ ଟାଇମ୍ ବି ବହୁତ ମିସ୍ କରିବୁ ଏସବୁ ଟାଇମ୍। ମଜାମସ୍ତି ଭିତରେ ଫାଇନାଲି ଆମ କାମ କମ୍ପ୍ଲିଟ୍ ହେଇଯାଇଛି ତ। ମୁଁ ଏବେ ଆସି ଘରେ ପହଞ୍ଚି, ଘରେ ହେଲାଣି 5ଟା। ମା ପାଖରୁ ତ ଅଲଗା ପ୍ରକାର ଗାଳି ପଡ଼ି ସାରିଲାଣି, ଏତେ ଲେଟ୍ ଯାଇ କେଉଁଠି ଥିଲୁ, କ'ଣ କରୁଥିଲୁ, କ'ଣ ନାହିଁ। ତ ମୁଁ ଏବେ କିଛି ଖାଇନି। ସକାଳ 9ଟା ଠାରୁ ଯାଇଥିଲି, ଭାତ ଭାତ କିଛି ବି ଖାଇନି। ଯାଉଛି ଏବେ ଖାଇବି। ଏବେ ରହୁଛି। ଜୟ ଜଗନ୍ନାଥ। Keep smile, spread smile. ଆଉ କିଛି ଭିଡ଼ିଓ କରିବା ପାଇଁ ପେସେନ୍ସ ହିଁ ନାହିଁ ମୋର।